ଯୋଗଦେଇ ନେତାଜୀଙ୍କ ଆଦର୍ଶରେ ନେତାଜୀଙ୍କ ସ୍ୱପ୍ନର ଭାରତବର୍ଷ ଗଠନ ପାଇଁ ପାର୍ଟିର ଆଗାମୀ ଦିନର ରଣନୀତି ନିର୍ଦ୍ଧାରଣ କରିବ। ଏହି ବୈଠକ ଅତୀତରେ 1952 ମସିହାରେ ଶେଷ ଥର ପାଇଁ ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ନେତା ପଣ୍ଡିତ ଗୋଦାବରୀ ମିଶ୍ର, ପଣ୍ଡିତ ଜୀବକଣ୍ଠ ଦାସ, ତତ୍କାଳୀନ ବିଧାୟକ ଖରୁଆଡ଼ ବ୍ଲକ ଯିଏ ଥିଲେ ଚିକିଟିରୁ, ଶ୍ରୀଯୁକ୍ତ ଦିବାକର ପଟ୍ଟନାୟକଙ୍କ ନେତୃତ୍ୱରେ 1952 ମସିହାରେ ଶେଷ ଥର ପାଇଁ ଖରୁଆଡ଼ ବ୍ଲକର ଜାତୀୟ ସମ୍ମିଳନୀ ପୁରୀଠାରେ ସଂଗଠିତ ହୋଇଥିଲା। ଯେଉଁଠୁ ପାର୍ଟିର ପତାକାରେ ପରିବର୍ତ୍ତନ ହୋଇଥିଲା, ପାର୍ଟିର ସାମ୍ବିଧାନିକ ଢାଞ୍ଚାରେ ପରିବର୍ତ୍ତନ ହୋଇଥିଲା, ପୁଣି ଥରେ ପାର୍ଟିର ଆମୂଳଚୂଳ ପରିବର୍ତ୍ତନ ପାଇଁ ସେ ଓଡ଼ିଶାକୁ ସର୍ବଭାରତୀୟ ପାର୍ଟି ବାଛିଛି। ସାରା ଭାରତବର୍ଷରେ ଗୋଟେ ଆଶା ଆକାଂକ୍ଷା ରହିଛି ଯେ ନେତାଜୀଙ୍କ ଜନ୍ମ ମାଟିରୁ ପୁଣି ଥରେ ସାରା ଭାରତବର୍ଷରେ ଏ ପାର୍ଟିର କାର୍ଯ୍ୟକ୍ରମ, ଯେଉଁ ପୁନର୍ଗଠନର ଯେଉଁ କାର୍ଯ୍ୟକ୍ରମ, ତା ଓଡ଼ିଶା ମାଟିକୁ ହିଁ ନିଷ୍ପତ୍ତି ନିଆଯିବ, କାର୍ଯ୍ୟକାରୀ କରିବା ଆରମ୍ଭ ଖରଡ଼ ବ୍ଲକ ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଜ୍ୟୋତିରଞ୍ଜନ ମହାପାତ୍ର ଖରଡ଼ ବ୍ଲକ ରାଜ୍ୟ ସାଧାରଣ ସମ୍ପାଦକ, ଡାଣପଟେ ଅଛନ୍ତି ଶ୍ରୀଯୁକ୍ତ ଗଣେଶ ହରିଚନ୍ଦନ, ଖରଡ଼ ବ୍ଲକ ଭୁବନେଶ୍ୱର ଜିଲ୍ଲା କମିଟିର ଆହ୍ୱା। ଆଜିକା ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁ, ଦୀର୍ଘ 70 ବର୍ଷର ବ୍ୟବଧାନ ପରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ, ଯାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ସ୍ଥାପିତ ରାଜନୈତିକ ଦଳ, ସେ ପାର୍ଟିର ଜାତୀୟ ପରିଷଦ ବୈଠକ ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଆଜି ସାରା ଭାରତବର୍ଷରେ ଯେଉଁ ଚିତ୍ର, ସ୍ୱାଧୀନତାର 75 ବର୍ଷ ପରେ ଭୋକ, ଭୟ, ଭ୍ରଷ୍ଟାଚାର, ରାଜନୀତି ଆଜି ଭାରତବର୍ଷରେ ରାଜନୀତି କରୁଛି ବୋଲି ଅତୃପ୍ତି ହେବେ। ଦର ଦାମ ବୃଦ୍ଧି କୁହନ୍ତୁ, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଦର ବୃଦ୍ଧି କୁହନ୍ତୁ, ବେକାରୀ କୁହନ୍ତୁ, ଛଟେଇ ତାଲାବନ୍ଦୀ, ସମସ୍ତ ସମସ୍ୟାରେ ଭାରତବର୍ଷ ଜନଗଣ, ଓଡ଼ିଶାର ଜନଗଣ ଜର୍ଜରି। ଏଭଳି ଏକ ଓଡ଼ିଶା ମୁହୂର୍ତ୍ତରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ, ଯାହା ଏକ ଦେଶପ୍ରେମୀ ରାଜନୈତିକ ଦଳ, ଯାହା ନେତାଜୀଙ୍କ ଦ୍ୱାରା ସ୍ଥାପିତ ପାର୍ଟି, ସେ ପାର୍ଟି ତା'ର ଜାତୀୟ ପରିଷଦ ବୈଠକ ଆସନ୍ତା 8-9 ଏପ୍ରିଲ 2 ଦିନ ଧରି ଭୁବନେଶ୍ୱରରେ ସଂଗଠିତ କରିବ। ଏହି ସମ୍ମିଳନୀରେ ଫରୱାର୍ଡ଼ ବ୍ଲକର ସର୍ବଭାରତୀୟ ସ୍ତରର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ବିଭିନ୍ନ ରାଜ୍ୟର କର୍ମକର୍ତ୍ତା, ବିଭିନ୍ନ ଛମୁଆ ସଂଗଠନର ସର୍ବଭାରତୀୟ ନେତୃମଣ୍ଡଳୀ ଯୋଗ ଦେବେ। ନେତାଜୀଙ୍କ ଧାରାରେ, ନେତାଜୀଙ୍କ ଆଦର୍ଶରେ, ନେତାଜୀଙ୍କ ସ୍ୱପ୍ନ ଭାରତ ବର୍ଷ ଗଠନ ପାଇଁ, ଗଠନ ସଂକ୍ରାନ୍ତରେ ଆଗାମୀ ଦିନର ପାର୍ଟିର ରଣନୀତି ଏହି ବୈଠକରେ ନିର୍ଦ୍ଧାରିତ ହେବ।